ଥରେ ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ଗୋଟିଏ ବରଗଛରେ ଛୋଟ ବସା କରି ରହୁଥିଲା। କିଛି ଦିନ ତଳେ ଏକ ଦୁର୍ଘଟଣାରେ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ମା ଚଢ଼େଇଟି ତିନୋଟି ଅଣ୍ଡା ଦେଇଥିଲା। ସେ ସବୁ ସମୟରେ ତା ଅଣ୍ଡାକୁ ଜଗି ରହୁଥିଲା। ଦିନେ ସକାଳେ ସେ ଦେଖିଲା ଜଙ୍ଗଲର ଚଢ଼େଇମାନେ ଏପଟ ସେପଟ ହୋଇ ଉଡ଼ୁଛନ୍ତି। ଘଟଣା କ'ଣ ଜାଣିବା ପାଇଁ ସେ ଗୋଟେ ମିଟୁକୁ ଡାକିଲା। ଆରେ ମିଟୁ, ଟିକେ ରହ, ସବୁ ଚଢ଼େଇ ଏମିତି ଧଇଁଷ ହିଁ ଉଡ଼ୁଛନ୍ତି କ'ଣ ପାଇଁ? ଆଉ ତୁ କୁଆଡ଼େ ଯାଉଛୁ? ଆରେ ଚଢ଼େଇ, ତୁ ବି ଶୀଘ୍ର ତ ଅଣ୍ଡା ନେଇ ଏଠୁ ପଳା। ଆମ ଜଙ୍ଗଲକୁ ଗୋଟେ ପାଗଳ ଚିଲ ଆସିଛି, ସେ ଚଢ଼େଇଙ୍କ ବସା ଭାଙ୍ଗି ତାଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇଦେଉଛି। ଆମେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଧରି ଜଙ୍ଗଲ ଛାଡ଼ି ଚାଲି ଯାଉଛୁ। ତୁ ବି ତ ଅଣ୍ଡା ନେଇ ଶୀଘ୍ର ପଳା। ଏମିତି କହି ମିଟୁ ତା ଛୁଆ ଧରି ସେଠାରୁ ଚାଲିଗଲା। ମା ଚଢ଼େଇଟିଏ କଥା ଶୁଣି ଚିନ୍ତାରେ ପଡ଼ିଗଲା। ଆରେ ମୋର ତ ତିନୋଟି ଅଣ୍ଡା, ଏକା ସାଙ୍ଗରେ ମୁଁ ମୋ ତିନି ଅଣ୍ଡା ନେବି କେମିତି? ଏମିତି କହି ମା ଚଢ଼େଇଟି ତା ଅଣ୍ଡାଗୁଡ଼ିକୁ କେମିତି ରକ୍ଷା କରିବ ସେ ବିଷୟରେ ଭାବୁଥିଲା। ହଠାତ୍ ତାର ନଜର ସେଇ ବରଗଛର ପତ୍ର ଉପରେ ପଡ଼ିଲା। ତାପରେ ସେ ବରଗଛରୁ କିଛି ପତ୍ର ତୋଳି ତା ବସା ଆଉ ତା ଅଣ୍ଡା ଉପରେ ପକାଇ ଭଲ ଭାବରେ ଘୋଡ଼େଇଦେଲା। ମୁଁ ମୋ ବସାକୁ ଏମିତି ଘୋଡ଼େଇଛି ଯେ ସେ ଚିଲ ଆଉ ମୋ ଅଣ୍ଡାକୁ ଦେଖିପାରିବନି। ସେ ଏମିତି କହୁଥିବା ସମୟରେ ଚିଲ ସେଠି ପହଞ୍ଚିଗଲା। ମା ଚଢ଼େଇଟି ଚିଲକୁ ଦେଖି ଗଛ ପଛ ପଟେ ଲୁଚିଗଲା। ଚିଲ ସେଇ ଡାଳରେ ବସିଲା ଯେଉଁଠି ଚଢ଼େଇର ବସା ଥିଲା। ହେ ଭଗବାନ, ଏ ଚିଲ ତ ମୋ ବସା ପାଖରେ ହିଁ ବସିଛି, ସେ ଯଦି ମୋ ଅଣ୍ଡାଗୁଡ଼ିକୁ ଦେଖିବ ସଙ୍ଗେ ସଙ୍ଗେ ଖାଇଦେବ। ମୋ ଚିଲ, ଏ ଜଙ୍ଗଲର ରାଜା, ଏ ଜଙ୍ଗଲ କେବଳ ମୋର, ମୁଁ ଏ ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇଦେବି। ହଠାତ୍ ସେ ଚିଲର ନଜର ସେଇ ପତ୍ର ଉପରେ ପଡ଼ିଲା, ଯେଉଁ ପତ୍ର ତଳେ ଚଢ଼େଇର ବସା ସହ ତା ଅଣ୍ଡା ବି ଥିଲା। ଆରେ ଏଠି ଏତେ ପତ୍ର ଅଛି, ହେଲେ କ'ଣ ପାଇଁ? ଚାଲ ମୁଁ ଏ ପତ୍ର ସବୁ ଉଠେଇକି ଦେଖେ, ତା ଭିତରେ କ'ଣ ଅଛି ଜଣାପଡ଼ିବ। ଏମିତି କହି ଚିଲ ଯେମିତି ସେ ପତ୍ର ହଟେଇଲା ଚଢ଼େଇ ବସାରି ତିନୋଟି ଅଣ୍ଡା ଦେଖିଲା। ଏମିତି ଦେଖି ଚିଲ ବହୁତ ଖୁସି ହୋଇଗଲା। ଆରେ ବାଃ, ଏଠି ତ ତିନୋଟି ଅଣ୍ଡା ଅଛି, ଆଜି ମୋତେ ଆଉ ଖାଇବା ଖୋଜିବାକୁ ପଡ଼ିବନି, ମୋ ଖାଇବା ତ ଯୋଗାଡ଼ ହୋଇଗଲା। ଏସବୁ ଦୂରରୁ ମା ଚଢ଼େଇ ବି ଦେଖୁଥିଲା। ସେ ଶୀଘ୍ର ତା ବସା ପାଖକୁ ଗଲା। ଚିଲ ଆଜ୍ଞା, ଆପଣ ଏସବୁ କ'ଣ କରୁଛନ୍ତି? ମୁଁ ଏ ଅଣ୍ଡାଗୁଡ଼ିକୁ ଏବେ ଖାଇବା ପାଇଁ ଯାଉଥିଲି। ନା ନା ଚିଲ ଆଜ୍ଞା, ଏମିତି ଭୁଲରେ ବି କରନ୍ତୁନି, ନହେଲେ ଆପଣଙ୍କ ପେଟ ଖରାପ ହୋଇଯିବ। ଆରେ ବାଃ, ଏ ଅଣ୍ଡା ଖାଇଲେ ମୋ ପେଟ ଖରାପ ହୋଇଯିବ? ତାହେଲେ ତ ମୁଁ ଏ ଅଣ୍ଡା ନିଶ୍ଚୟ ଖାଇବି। ଆରେ ଏ ଚିଲ କ'ଣ ସିଧା କଥା ବୁଝିପାରୁନି, ଲାଗୁଛି ଏଇଟା ସତରେ ପାଗଳ। ଚିଲ ଆଜ୍ଞା, ଏ ଅଣ୍ଡା ସବୁ ଜାଦୁର ଅଣ୍ଡା, ଏକ ଅଚିହ୍ନା ଚଢ଼େଇ ଏ ବସାରେ ଗୋଟିଏ ଅଣ୍ଡା ଦେଇ କୁଆଡ଼େ ଚାଲିଗଲା, ତାର ଆଉ ଖବର ମିଳିଲାନି। କିଛି ଦିନ ପରେ ଗୋଟିଏ ଅଣ୍ଡା ଆପେ ଆପେ ଦୁଇଟା ଅଣ୍ଡା ହୋଇଗଲା, ଆଉ ତାପରେ ତିନିଟା। ଆମ ଜଙ୍ଗଲର ଚଢ଼େଇମାନେ ଯେତେବେଳେ ସବୁ ଦେଖିଲେ ଖୁବ୍ ଡରିଗଲେ, ଆଉ କିଛି ପତ୍ର ଦେଇ ଏ ବସାକୁ ଘୋଡ଼େଇକି ରଖିଥିଲେ, ଯେମିତି କେହି ବି ଏ ଅଣ୍ଡା ଦେଖିପାରିବେନି। ଆପଣ ଯଦି ଏ ଜାଦୁର ଅଣ୍ଡା ଖାଇବେ ଆପଣଙ୍କ ସହ କ'ଣ ହେବ କିଏ କହିପାରିବ? ତୁ ସତ କହୁଛୁ, ଏସବୁ ଜାଦୁର ଅଣ୍ଡା? ଏଇଟା ତ ଖୁବ୍ ଭଲ କଥା, ତା ମାନେ ଏ ଅଣ୍ଡା କିଛି ଦିନ ଭିତରେ 3-4 ଆଉ 4-5 ବି ହୋଇପାରିବ, ଆଉ ଯେତେବେଳେ 100 ଅଣ୍ଡା ହୋଇଯିବ ତାପରେ ମୁଁ ପେଟ ପୁରା ଅଣ୍ଡା ଖାଇପାରିବି। ମୁଁ ଏବେ ବସା ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ଏ ବସାକୁ ଜଗି ରହିବି। ହଉ ଚଢ଼େଇ, ଏବେ ତୁ ଯା। ଏମିତି ଶୁଣି ମା ଚଢ଼େଇଟି ଉଡ଼ି ଯାଇ ପାଖ ଗଛରେ ଲୁଚି ରହିଲା। ଚିଲ ଚଢ଼େଇ ବସାକୁ ଜଗି ରହିଲା। ଚଢ଼େଇମାନେ ଠିକ୍ କହୁଥିଲେ, ଏ ଚିଲ ସତରେ ଗୋଟେ ପାଗଳ। ମୁଁ କ'ଣ କହିବାକୁ ଚାହୁଁଛି, ଏ ଚିଲ ଜମା ବି ବୁଝିପାରୁନି, ଇଏ ତ ମୋ ବସାକୁ ଜଗିକି ହିଁ ରହିଲା। ଏ ଚିଲକୁ ବିଶ୍ୱାସ କରିହେବନି, କେତେବେଳେ ଯେ ମୋ ଅଣ୍ଡା ଖାଇଦେବ। ଆଜି ରାତି ସେ ଶୋଇଲା ପରେ ମୁଁ ମୋ ଅଣ୍ଡା ତା ପାଖରୁ ନେଇ ଆସିବି। ଏମିତି ଚିନ୍ତା କରି ମା ଚଢ଼େଇ ତା ଅଣ୍ଡା ଉପରେ ନଜର ରଖିଲା। ହେଲେ ସେ ପାଗଳ ଚିଲ ରାତିରେ ବି ଶୋଇଲାନି, ସେ ସବୁ ସମୟରେ ଚଢ଼େଇ ଅଣ୍ଡାକୁ ଜଗି ରହିଥିଲା। ଏମିତି କିଛି ଦିନ ବିତିଗଲା। ହେଲେ ସେ 3 ଅଣ୍ଡା, 100 ଅଣ୍ଡା ହେବା ତ ଦୂରର କଥା, 4 ବି ହେଲାନି। ଚିଲ ଏସବୁ ଦେଖି ଭୀଷଣ ରାଗିଗଲା। ସେ ଦେଖିଲା ତା ପାଖ ଗଛରେ ଚଢ଼େଇ ବସିଛି। ଚିଲ ତାକୁ ଡାକିଲା।
ଆରେ ଚଢ଼େଇ, ଏଠାକୁ ଟିକେ ଆସିଲୁ। ମା ଚଢ଼େଇ ବି ବହୁ ଦିନରୁ ସେଇ ପାଖ ଗଛରେ ବସି ତା ଅଣ୍ଡା ଉପରେ ନଜର ରଖୁଥିଲା। ଚିଲର ପାଟି ଶୁଣି ସେ ତା ପାଖକୁ ଗଲା। ଆରେ ଚଢ଼େଇ, ତୁ ତ କହୁଥିଲୁ ଏ ଅଣ୍ଡା ଯାଦୁର ଅଣ୍ଡା, 3-4, 4-5 ହେଇଯିବ, ହେଲେ କାଇଁ ଏ ଯାଏଁ ତ ଏ ଅଣ୍ଡା 3-4 ହେଲାନି। ହେ ଭଗବାନ, ଏ ପାଗଳ ଚିଲ କେବେ ଯେ ମୋ ପଛ ଛାଡ଼ିବ। ଚିଲ ଆଜ୍ଞା, ଏସବୁ ଯାଦୁର ଅଣ୍ଡା, ଏ ଅଣ୍ଡାକୁ ଯେତେବେଳେ କେହି ଦେଖନ୍ତିନି ସେତେବେଳେ ଅଣ୍ଡାର ସଂଖ୍ୟା ବଢ଼ିବାକୁ ଲାଗେ, ହେଲେ ଆପଣ ତ ସବୁ ସମୟରେ ଅଣ୍ଡା ଉପରେ ନଜର ରଖୁଛନ୍ତି, ରାତିରେ ବି ଶୋଉନାହାନ୍ତି। ରାତିରେ ଟିକେ ଶୋଇପଡ଼ନ୍ତୁ, ଦେଖିବେ ସକାଳେ ଅଣ୍ଡା 3-4 ହେଇଯାଇଥିବ। ଆଚ୍ଛା, ଏମିତି କଥା, ତେବେ ଆଜି ରାତିରେ ହିଁ ମୁଁ ଶୋଇପଡ଼ିବି। ରାତି ହେଇଯିବା ପରେ ଚିଲ ସେ ଗଛ ଡାଳରେ ଶୋଇପଡ଼ିଲା। ମା ଚଢ଼େଇଟି ଏସବୁ ଦୂରରୁ ଦେଖୁଥିଲା। ଠିକ୍ ସେହି ସମୟରେ ଗୋଟିଏ ଅଣ୍ଡାରୁ ଚଢ଼େଇ ଛୁଆ ବାହାରିଲା। ଏମିତି ଦେଖି ମା ଚଢ଼େଇ ତୁରନ୍ତ ତା ଅଣ୍ଡା ପାଖକୁ ଗଲା। ଆରେ, ମୋ ଅଣ୍ଡାରୁ ଛୁଆ ବାହାରିଗଲା, ଏ ଚିଲ ଦେଖିବା ପୂର୍ବରୁ ମୁଁ ଶୀଘ୍ର ମୋ ଛୁଆକୁ ନେଇଯାଏ। ମା ଚଢ଼େଇଟି ତା ଛୁଆକୁ ଧରି ପାଖ ଗଛକୁ ଚାଲିଗଲା। ଆର ଦୁଇ ଅଣ୍ଡାରୁ ବି ଛୁଆ ବାହାରିଲେ। ମା ଚଢ଼େଇଟି ତୁରନ୍ତ ତା ଦୁଇ ଛୁଆଙ୍କୁ ବି ନେଇ ଆସିଲା। ବହୁତ ଦିନରୁ ଚିଲ ଶୋଇନଥିଲା, ସେଥିପାଇଁ ସେ ଗଭୀର ନିଦରେ ଶୋଇପଡ଼ିଥିଲା। ଚଢ଼େଇ ଛୁଆଙ୍କ ପାଟି ସେ ଶୁଣିପାରିଲାନି। ଏବେ ମୋ ଛୁଆମାନେ ଅଣ୍ଡାରୁ ବାହାରି ଆସିଲେ, ଏଠି ରହିଲେ ବିପଦ, ମୁଁ ଶୀଘ୍ର ମୋ ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ପଳାଏ, ମୁଁ ସେଇଠି ମୋ ଛୁଆଙ୍କୁ ବଡ଼ କରିବି। ଏମିତି ଚିନ୍ତା କରି ଚଢ଼େଇ ତା ଛୁଆଙ୍କୁ ଧରି ଶୀଘ୍ର ପାଖ ଜଙ୍ଗଲକୁ ଚାଲିଗଲା। ସକାଳେ ଚିଲ ଉଠି ଦେଖିଲା ବସାରେ ଅଣ୍ଡା ନାହିଁ, କେବଳ ଅଣ୍ଡା ଖୋଳ ପଡ଼ିଛି। ଆରେ, ଏ କ'ଣ, ଏ ଅଣ୍ଡା ସବୁକୁ କିଏ ଭାଙ୍ଗିଲା? ଏ ପାଖରେ ଯେଉଁ ଚଢ଼େଇ ରହୁଥିଲା ସେ କୁଆଡ଼େ ଗଲା? ସେ ତ ଏଠି ନାହିଁ। ଏମିତି ସେ ମା ଚଢ଼େଇ ପାଗଳ ଚିଲକୁ ପକା ବନେଇ ତା ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ଗଲା, ଆଉ ସେଇଠି ତା ଛୁଆଙ୍କ ସହ ଶାନ୍ତିରେ ରହିଲା। ଏକ ନଦୀରେ ଗୋଟିଏ ମା ଜଳ ପରି ତାର ଏକ ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେଇ ନଦୀ ପାଖରେ ଏକ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଆରେ ମା, ବେଶୀ ଦୂରକୁ ଯାଆନି, ନଦୀରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସେମାନେ ତୋତେ ଧରି ପକେଇବେ, ଏହି ଝିଅର ସବୁବେଳେ ଖାଲି ଖେଳିବାରେ ମନ। ଏଇ ତ ମା, ମୁଁ ତମ ପାଖକୁ ଆସିଗଲି, ମୋତେ ତୁମେ କାହିଁକି ଖେଳିବାକୁ ଦେଉନ? ମୋତେ ଏମିତି ଘରେ ବସି ରହିବାକୁ ଜମା ବି ଭଲ ଲାଗେନି, ମୁଁ ପୁରା ନଦୀରେ ବୁଲିବାକୁ ଚାହୁଁଛି, କେଉଁଠି କ'ଣ ଅଛି ସବୁ ଦେଖିବାକୁ ଚାହୁଁଛି। ଆଚ୍ଛା ହଉ, ଆଜି ମୁଁ ତୋତେ ମୋର କିଛି ଶକ୍ତି ଦେବି, ସେମିତି ହେଲେ ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ। ଏମିତି କହି ମା ଜଳ ପରି ତା ଯାଦୁର ଲାଠିକୁ ତା ଛୁଆ ମଥରେ ଲଗେଇ ତା ଶକ୍ତି ଦେଲା। ଏବେ ତୁ ମୋ ଶକ୍ତି ପାଇଗଲୁ, ତୁ ଯଦି କେବେ ବି ବିପଦରେ ପଡ଼ିବୁ, ତତେ ଯିଏ ବି ଧରିଥିବ ତା ହାତ ସ୍ପର୍ଶରେ ତୁ ତା ରୂପ ନେଇପାରିବୁ, ତତେ କେହି ଚିହ୍ନିପାରିବେନି। ହେଲେ ହଁ, ତୁ ଯେତେ ରୂପ ନେଇଥିଲେ ବି ଯେତେବେଳେ ତୁମ ସାମ୍ନାକୁ ଆସିବୁ ଆପେ ଆପେ ହିଁ ନିଜ ପୂର୍ବ ରୂପକୁ ଫେରିଆସିବୁ। ଏଇ ଶକ୍ତି ପାଇଲୁ ବୋଲି ବେଶୀ ଦୂରକୁ ଯିବୁନି, ଏଇ ପାଖରେ ହିଁ ଖେଳିବୁ, ବୁଝିଲୁ? ମା ଜଳପରୀର କଥା ଶୁଣି ତା ଛୁଆ ବହୁତ ଖୁସି ହୋଇଗଲା। ସେ ପୁଣି ଥରେ ଖେଳିବା ଆରମ୍ଭ କଲା। ସେଇ ପାଖ ଜଙ୍ଗଲର ଗୋଟିଏ ଗଛରେ ଦୁଇଟି ଯୋଡ଼ା ଚଢ଼େଇ ରହୁଥିଲେ। ଜଙ୍ଗଲ ପାଖରେ ନଦୀ ଥିବା ଯୋଗୁଁ ଚଢ଼େଇମାନେ ନଦୀରୁ ମାଛ ଧରି ନିଜ ପେଟ ପୋଷୁଥିଲେ। ଦିନେ ଗୋଟେ ଚଢ଼େଇ ନଦୀକୁ ମାଛ ଧରିବା ପାଇଁ ଯାଇଥିଲା। ମୁଁ ସବୁଦିନ ଏ କୂଳରୁ ମାଛ ଧରୁଛି, ମାଛମାନେ ବୋଧେ ଡରିକି ଏ କୂଳକୁ ଆଉ ଆସୁନାହାନ୍ତି। ମୁଁ ନଦୀର ଆର କୂଳକୁ ଯାଏ, ସେଠି ଜାଲ ଫିଙ୍ଗି ଦେଖେ, ନିଶ୍ଚୟ କିଛି ମାଛ ପାଇଯିବି। ଏମିତି ଚିନ୍ତା କରି ସେ ଚଢ଼େଇ ନଦୀର ଆଉ ଏକ ପାଖକୁ ଯାଇ ଜାଲ ଫିଙ୍ଗିଲା। କିଛି ସମୟରେ ହିଁ ତା ଜାଲ ଭାରି ହୋଇଗଲା। ସେ ଜାଲ ଉପରକୁ ଉଠେଇ ଆଣିଲା, ଆଉ ଦେଖିଲା ଗୋଟିଏ ଛୋଟ ଜଳ ପରି ଛୁଆ ଜାଲ ଭିତରେ ପଡ଼ିଛି। ଚଢ଼େଇ ବହୁତ ଡରିଗଲା। ଆରେ, ଏ କ'ଣ ସର୍ବନାଶ ହେଇଗଲା, ଜଳ ପରି ଛୁଆ ଆସିଲା କେଉଁଠୁ? ଏ ଛୁଆର କିଛି କ୍ଷତି ହେବା ପୂର୍ବରୁ ମୁଁ ଯାଏ ଶୀଘ୍ର ଏ ଜଳ ପରି ଛୁଆକୁ ପାଣିରେ ଛାଡ଼ିଦିଏ। ଏମିତି ଚିନ୍ତା କରି ସେ ଜଳ ପରି ଛୁଆକୁ ଯେମିତି ଛୁଇଁଲା, ଜଳ ପରି ଛୁଆ ଏକ ସୁନ୍ଦର ପକ୍ଷୀ ଛୁଆରେ ବଦଳିଗଲା। ଏ ଜଳ ପରି ଛୁଆ ହଠାତ୍ ଚଢ଼େଇ ଛୁଆ କେମିତି ହେଇଗଲା? ଛୋଟ ଛୁଆ, କିଏ ତୁ? ତୋ ନାଁ କ'ଣ? ମୋତେ ଭୟ କରନି, କହ ତୁ କେଉଁଠୁ ଆସିଛୁ, ମୁଁ ତତେ ନେଇ ସେଠି ଛାଡ଼ିଦେବି।
ଆରେ ଏ ଛୁଆ ତ କିଛି କଥା କହୁନି, ୟାକୁ ଏଠି ଏକୁଟିଆ ଛାଡ଼ିଦେଲେ ତା ଉପରେ ବିପଦ ଆସିପାରେ। ମୋର ତ କେହି ଛୁଆ ନାହାନ୍ତି, ମୁଁ ୟାକୁ ମୋ ଘରକୁ ନେଇଯାଏ। ଆଜିଠୁ ମୁଁ ୟାକୁ ମୋ ନିଜ ଛୁଆ କରି ରଖିବି। ତାପରେ ସେ ସେଇ ଚଢ଼େଇ ଛୁଆକୁ ଧରି ଘରକୁ ଗଲା। ଆରେ ରିନୁ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ, ଦେଖ ମୁଁ କାହାକୁ ଆଣିଛି। ଟୁନା ଚଢ଼େଇର ପାଟି ଶୁଣି ରିନୁ ଘର ଭିତରୁ ବାହାରି ଆସିଲା। ଆରେ ତୁମେ କାହାକୁ ଆଣିଛ? ଆମର ଛୁଆ ନାହିଁ ବୋଲି ତୁମେ କେଉଁ ଚଢ଼େଇର ଛୁଆକୁ ନେଇ ଆସିଲ? ଟୁନା ରିନୁକୁ ତା ସହ ଘଟିଥିବା ସବୁ ଘଟଣା କହିଲା। ଭଲ କରିଛ, ଏ ଛୁଆକୁ ଏକୁଟିଆ ନ ଛାଡ଼ି ଘରକୁ ନେଇ ଆସିଲ। ଆଜିଠୁ ଆମେ ଏ ଛୁଆର ବାପା ମା, ମୁଁ ତା ନାଁ ବି ଭାବିସାରିଲିଣି, ଆଜିଠୁ ୟାନା ମିନୁ। ସେପଟି ମା ଜଳପରି ନଦୀ ସାରା ତା ଝିଅକୁ ଖୋଜିଲା, ହେଲେ ତାକୁ କେଉଁଠି ବି ପାଇଲାନି। ମୋ ଝିଅ କୁଆଡ଼େ ଗଲା? ନଦୀ ସାରା ମୁଁ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ମୋ ଝିଅ ବୋଧେ ବିପଦରେ ପଡ଼ିଛି, ନଦୀ ପାଖରେ ତ ଜଙ୍ଗଲ ଅଛି, ଜଙ୍ଗଲର କେଉଁ ପଶୁପକ୍ଷୀ ମୋ ଝିଅକୁ ନେଇଯାଇନି ତ? ମୁଁ ଏବେ ହିଁ ଜଙ୍ଗଲ ଭିତରକୁ ଯିବି, ଯିଏ ବି ମୋ ଝିଅକୁ ନେଇଥିବ ମୁଁ ତାକୁ ଜମା ବି ଛାଡ଼ିବିନି। ଏମିତି କହି ମା ଜଳପରି ନଦୀରୁ ବାହାରି ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲର ଚଢ଼େଇମାନେ ମା ଜଳପରିକୁ ଦେଖି ବହୁତ ଡରିଗଲେ। ସେ ଜଳପରି ଚଢ଼େଇମାନଙ୍କୁ କହିଲା, ମୋ ଝିଅକୁ କିଏ ବନ୍ଦୀ କରି ରଖିଛ? ଭଲରେ ମୋ ଝିଅକୁ ମୋତେ ଫେରାଇ ଦିଅ, ନହେଲେ ମୁଁ ମୋ ଶକ୍ତିରେ ତୁମର ଘରଦ୍ୱାର ଭାଙ୍ଗିଦେବି, ଆଉ ତୁମମାନଙ୍କୁ ବି ମାରିଦେବି। ଆମେ ତୁମ ଝିଅକୁ ରଖିନୁ, ଆମ ସହ ଏମିତି ଅନ୍ୟାୟ କରନି, ତୁମେ ଏଠୁ ଚାଲିଯାଅ। ନା, ତୁମେମାନେ ମିଛ କହୁଛ, ନଦୀରେ ମୋ ଝିଅ ନାହିଁ, ନିଶ୍ଚୟ ସେଇ ଜଙ୍ଗଲରେ ଅଛି। ମୋ କଥା ତୁମେମାନେ ଶୁଣିବନି ତ? ଦେଖ ମୁଁ ଏବେ ତୁମମାନଙ୍କର କ'ଣ ଅବସ୍ଥା କରୁଛି। ଏମିତି କହି ମା ଜଳପରି ନିଜ ଶକ୍ତିରେ ଚଢ଼େଇଙ୍କ ଘର ଭାଙ୍ଗିବାକୁ ଲାଗିଲା। ଏସବୁ ଦେଖି ଚଢ଼େଇମାନେ ଭୟରେ ଏପଟ ସେପଟ ହେଇ ଦୌଡ଼ିଲେ। ସେପଟେ ଟୁନା ଆଉ ରିନୁ ପାଇଥିବା ଚଢ଼େଇ ଛୁଆ ସହ ବେଶ ଖୁସିରେ ଥିଲେ। ଦିନସାରା ସେମାନେ ତା ସହ ଖେଳୁଥିଲେ ଆଉ ଖୁବ୍ ମଜା କରୁଥିଲେ। ଠିକ୍ ସେହି ସମୟରେ ଗୋଟେ ପାରା ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ସେ ଟୁନା ଆଉ ରିନୁକୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା, ଆରେ ଟୁନା, ଶୀଘ୍ର ଘର ଛାଡ଼ି ପଳା, ଗୋଟେ ଜଳପରି ଜଙ୍ଗଲକୁ ଆସି ସବୁ ଚଢ଼େଇଙ୍କ ଘର ଭାଙ୍ଗି ଦେଉଛି, ଏବେ ହିଁ ଏଠୁ ପଳା। ଏମିତି କହି ପାରା ସେଠାରୁ ଚାଲିଗଲା। ସେମାନଙ୍କ କଥା ଶୁଣି ଛୋଟ ଛୁଆ ମିନୁ ହଠାତ୍ କହିଲା, ମା ଆସିଛି, ମୋତେ ମୋ ମା ଖୋଜି ଖୋଜି ଏଠାକୁ ଆସିଛି, ମୋତେ ମୋ ମା ପାଖକୁ ନେଇଯାଅ, ସେ ଜଙ୍ଗଲର ଚଢ଼େଇଙ୍କ କିଛି କ୍ଷତି କରିବା ପୂର୍ବରୁ ମୋତେ ମୋ ମା ପାଖରେ ପହଞ୍ଚାଇ ଦିଅ। ଛୁଆ ଲୋଭରେ ଆମେ ଏ ଜଳପରି ଛୁଆକୁ ଆମ ପାଖରେ ରଖି ଭୁଲ କରିଦେଇଛେ, ଯାଅ ଶୀଘ୍ର ଏ ଛୁଆକୁ ତା ପ୍ରକୃତ ମା ପାଖରେ ପହଞ୍ଚାଇ ଦିଅ। ରିନୁର କଥା ଶୁଣି ଟୁନା ରାଜି ହେଇଗଲା। ତାପରେ ସେମାନେ ଛୁଆକୁ ନେଇ ଜଙ୍ଗଲ ଭିତରକୁ ଗଲେ। ଜଳପରି ଛୁଆ ଯେମିତି ତା ମା ସାମ୍ନାକୁ ଗଲା, ସେ ତା ନିଜ ରୂପକୁ ଫେରି ଆସିଲା। ନିଜ ଛୁଆକୁ ଦେଖି ମା ଜଳପରି ବହୁତ ଖୁସି ହେଇଗଲା। ମୋ ଧନ, କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ କେତେ ନ ଖୋଜିଛି, ମୁଁ ଜାଣିଥିଲି ତୁ ଏଇ ଜଙ୍ଗଲରେ ହିଁ ଅଛୁ, ତତେ କିଏ ଅଟକାଇ ରଖିଥିଲା? ଏଇ ଦୁଇ ଚଢ଼େଇ, ମୁଁ ଏବେ ହିଁ ଏ ଦୁଇ ଚଢ଼େଇଙ୍କୁ ଧ୍ୱଂସ କରିଦେବି। ନା ମା, ଏମାନଙ୍କର କିଛି କ୍ଷତି କରୁନି, ଏ ଦୁଇ ଚଢ଼େଇ ବହୁତ ଭଲ, ସବୁ ଭୁଲ ମୋର, ନଦୀରେ ରହି ରହି ମୋତେ ବିରକ୍ତ ଲାଗୁଥିଲା, ବାହାର ଦୁନିଆ ଦେଖିବା ପାଇଁ ମୁଁ ଜାଣିଶୁଣି ଏ ଚଢ଼େଇ ଜାଲରେ ପଡ଼ିଥିଲି। ଏ ଚଢ଼େଇମାନେ ବାପା ମାଆଙ୍କ ଭଳି ମୋର ଯତ୍ନ ନେଇଛନ୍ତି, ତମେ ତାଙ୍କର କିଛି କ୍ଷତି କରନି। ଆଚ୍ଛା ଠିକ୍ ଅଛି, ମୁଁ ଏମାନଙ୍କର କିଛି କ୍ଷତି କରିବିନି, ଏବେ ମୋ ସାଙ୍ଗରେ ଘରକୁ ଚାଲ। ରିନୁ ମା, ତୁମେ ବହୁତ ଭଲ, ମୋର ତୁମ କଥା ବହୁତ ମନେ ପଡ଼ିବ, ସବୁଦିନ ମୁଁ ନଦୀ କୂଳରେ ତୁମକୁ ଅପେକ୍ଷା କରିଥିବି, ତୁମେ ମୋତେ ଦେଖିବାକୁ ଆସିବ ନା? ହଁ, ତୁ ବି ମୋର ବହୁତ ମନେ ପଡ଼ିବୁ, ମୁଁ ଯିବି ରେ ମା, ସବୁଦିନ ନଦୀ କୂଳକୁ ଯିବି, ତୁ ଆମ କଥା ଚିନ୍ତା କରନି, ଯା ତୁ ତୋ ମା ସାଙ୍ଗରେ ଘରକୁ ଯା। ତାପରେ ଜଳପରି ତା ଝିଅକୁ ନେଇ ସେଠାରୁ ଚାଲିଗଲା। ସେଦିନ ପରଠାରୁ ପ୍ରତିଦିନ ଟୁନା ଆଉ ରିନୁ ନଦୀ କୂଳକୁ ଯାଉଥିଲେ।
ଜଳପରି ଛୁଆ ବି ତା ଚଢ଼େଇ ବାପା ମାଆଙ୍କୁ ଦେଖା କରିବା ପାଇଁ ନଦୀ ଉପରକୁ ଆସୁଥିଲା। ଦୁଇ ଚଢ଼େଇ ବି ଜଳପରି ଛୁଆ ସହ କଥା ହେଇ ଖୁବ୍ ଖୁସି ହେଉଥିଲେ। ବେଳେ ବେଳେ ଜଳପରି ଛୁଆ ତା ଚଢ଼େଇ ବାପା ମାଆଙ୍କ ପାଇଁ କିଛି ମାଛ ଆଣିଦେଉଥିଲା।